ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ଦୀର୍ଘ 40 କିଲୋମିଟର ଭାର ଯୋଗେ ବୁହା ହୋଇ ଜନ୍ମ ଦେଲେ କନ୍ୟା ସନ୍ତାନ। ଏଭଳି ଅଭାବନୀୟ ଦୃଶ୍ୟ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। କରକୁଣ୍ଡା ବ୍ଲକ ଅନ୍ତର୍ଗତ ଗଙ୍ଗାପଡ଼ା ଗ୍ରାମର ଲୋଚନ ବିଷୋଇଙ୍କ ସ୍ତ୍ରୀ ସୁବୁଦ୍ରେ ବିଷୋଇ ଗର୍ଭବତୀ ଅବସ୍ଥାରେ ଥିଲେ। ହଠାତ୍ ଆଜି ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେବେ ସେହି ଗାଁକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ ପାହାଡ଼ ପଥୁରିଆ ରାସ୍ତା ଦେଇ ପ୍ରଥମେ ଗଙ୍ଗାପଡ଼ାରୁ ବାୟପଡ଼ା ଗ୍ରାମର ଦୁଇ ଯୁବକ ବୋହି ଆଣିଥିଲେ। ପୂର୍ବରୁ ମଧ୍ୟ ଏଭଳି ଜନନୀ ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ଏ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଏ ଦୃଶ୍ୟ କ'ଣ ଦେଖୁଛନ୍ତି? କାହିଁକିନା ପୂର୍ବରୁ ଏଭଳି ଆମ ରାଜ୍ୟରୁ ଅନେକ ଥର ଏ ଦୃଶ୍ୟ ସାମ୍ନାକୁ ଆସିଛି, ଆଉ ଏ ଦୃଶ୍ୟର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହିଁବୁ। ମାଧୁରୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଦିନ ପରେ ଦିନ ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଆଜି ତ ଘଟଣା ଦେଖିବା, 40 କିଲୋମିଟର ଜଣେ ଗର୍ଭବତୀଙ୍କୁ କାନ୍ଧରେ କାଉଡ଼ି କରି ତାଙ୍କୁ ଅଣାଯାଇଛି, ଯୋଉଟାକି କୋରକୁଣ୍ଡା ବ୍ଲକର ଯୋଉ ଗଙ୍ଗାପଡ଼ା ବାୟପଡ଼ା ଅଛି ସେଇ ଜାଗାରୁ ତାଙ୍କୁ ପାଖାପାଖି 40 କିଲୋମିଟର ଯୋଉ ବୋହିକି ଅଣାଯାଇଛି। ମାଧୁରୀ, ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ ସେଇ 17ଟି ଗାଁର ଲୋକମାନେ ସେଠାରେ ପ୍ରଜାମେଳି କରିଥିଲେ, ତାଙ୍କୁ ତାଙ୍କ ଗାଁର ମୌଳିକ ସମସ୍ୟା ଯୋଉଟାକି ସ୍ୱାସ୍ଥ୍ୟ ଗମନାଗମନ ପାଇଁ ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଶୁଣିନଥିଲା, ତାଙ୍କ ପାଇଁ ରାସ୍ତା ନଥିଲା, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର କୌଣସି କର୍ମୀ ସେଠାରେ ପହଞ୍ଚୁନାହାନ୍ତି। ତ ଏଇ ଯୋଉ ଘଟଣା ଆଜି ଦେଖିବା, ନିହାତି ରୂପେ କହିବା ଯେ ସରକାର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଯୋଉ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ତାର ଗୋଟିଏ ନମୁନା ଚିତ୍ର ନିହାତି ଭାବେ କହିବା, କାହିଁକି ନା ଯଦି ରାସ୍ତା ଥାଆନ୍ତା ତାହେଲେ ସେ ଜାଗାରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଥାନ୍ତା, ଯଦି ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଥାନ୍ତା ତାହେଲେ ଏଇଭଳି ଯୋଉ ଜନନୀ ଯନ୍ତ୍ରଣା ଯେଉଁଭଳି 40 କିଲୋମିଟର ଜଣେ ଗର୍ଭବତୀ ଗଣାଯାଇଛି ସେଥିରେ କିଛି ବାଟ ଚାଲିବା ପାଇଁ ବି ମଧ୍ୟ ସେ ବାଧ୍ୟ ହୋଇଛନ୍ତି, କାରଣ ଯୋଉ ପାହାଡ଼ରୁ ସେମାନେ ଚାଲି ଚାଲି ଆସିବେ ତ ଖାନ୍ଦରେ ଆଣିବାଟା କିଛି ଯୋଉ ଯୁବକମାନେ 4 ଜଣ ଯୁବକ ତାଙ୍କୁ ସାହାଯ୍ୟ କରି ଆଣିଛନ୍ତି ସମ୍ଭବପର ନଥିଲା। ଆମେ ସିଧାସଳଖ ସେ ଗାଁ ଲୋକ ସାଙ୍ଗରେ ଫୋନ୍ ଯୋଗେ ଆଲୋଚନା କରିଥିଲୁ ଯେ ଯେଉଁଭଳି କଷ୍ଟରେ ସେମାନେ ଆଣିଛନ୍ତି, ପାଖାପାଖି ଯେ ତୁମ୍ବାପଡ଼ା ଗ୍ରାମ ପର୍ଯ୍ୟନ୍ତ ସେମାନେ ଚାଲି ଚାଲି ଆଣିଛନ୍ତି, ଆଣିଲା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୁଡ଼ୁମୁଲ କୁମାର ସ୍ୱାସ୍ଥ୍ୟ କେନ୍ଦ୍ର ନେଇଛି, ତାଙ୍କର ସେଠାରେ ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଛି। ତ ମାଧୁରୀ, ଦେଖିବା ଏଇ ଯୋଉ ଚିତ୍ର ନିହାତି ରୂପେ ଗୋଟେ ହୃଦୟ ବିଦାୟକ ଘଟଣା, କାହିଁକି ନା ଏଇଭଳି ଚିତ୍ର ସାରା ଓଡ଼ିଶାରେ ସବୁବେଳେ ଦେଖାଯାଇଛି, ବିଶେଷ କରି ଯୋଉ ଉପାନ୍ତ ଅଞ୍ଚଳ ମାଲକାନଗିରି କହିବା, ନିହାତି ଭାବେ ଉପାନ୍ତ ଅଞ୍ଚଳ କଥା କୁହାଯାଉ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କହୁଛୁ, ବାରମ୍ବାର ଏ ଦୃଶ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏତେ ସବୁ ପରେ ବି ଆଉ ଏ ଦୃଶ୍ୟ ଦେଖିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ ସରକାରଙ୍କର ଆନ୍ତରିକତା କେତେ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ସୂଚନା ପାଇଁ।